ଓଡ଼ିଶାରେ ତ ନାହିଁ ବିଜେଡ଼ିର ନେତୃତ୍ୱ, ମିନିଷ୍ଟର ସେମାନେ ତ ପାର୍ଟି ଫିଟେଇ ପାରୁନାହାନ୍ତି। ଆଜି କୁକୁଡ଼ାଖଣ୍ଡି ମା ଗୋସାଣୀ ମାଆଙ୍କର ଯାତ୍ରାରେ ଉପସ୍ଥିତ ରହି ମାଆଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କୁ କାମନା କରି ଅଞ୍ଚଳର କୁକୁଡ଼ାଖଣ୍ଡିବାସୀଙ୍କର ଗଞ୍ଜାମ ଜିଲ୍ଲାର ଓଡ଼ିଶାର ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଶୁଭ ହେଉ। ଓଡ଼ିଶା ଏକ ସମୃଦ୍ଧିଶୀଳ ରାଜ୍ୟ, ଗଞ୍ଜାମ ଜିଲ୍ଲା ଏକ ଶ୍ରେଷ୍ଠ ଜିଲ୍ଲା ହିସାବରେ ସମସ୍ତଙ୍କ ପ୍ରୟାସ ଅଛି ଆଉ ମାଆଙ୍କର ଆଶୀର୍ବାଦରେ ଆମେ ସଫଳ ହେବା, ଏତିକି ଆଶା କାମନା କରିଛି। ଓଡ଼ିଶାରେ ତ ନାହିଁ ବିଜେଡ଼ିର ନେତୃତ୍ୱ, ମିନିଷ୍ଟର ସେମାନେ ତ ପାର୍ଟି ଫିଟେଇ ପାରୁନାହାନ୍ତି। ଆଉ ଦିଲ୍ଲୀରେ କେଜରିୱାଲ ଗଭର୍ଣ୍ଣମେଣ୍ଟ ଭର୍ସେସ୍ LG ସୁପ୍ରିମକୋର୍ଟର ରିସେଣ୍ଟ ଡେସିସନ୍ ଯେ ହୁ ଇଜ୍ ପାୱାରଫୁଲ ୱେଦର ସେକ୍ରେଟାରୀସ୍ ଆର୍ ମିନିଷ୍ଟର୍ସ, ଦି ସୁପ୍ରିମକୋର୍ଟ କ୍ଲିଅରଲି ସେଡ୍ ଇଟ୍ ଇଜ୍ ଏ ମିନିଷ୍ଟର୍ସ ଡେସିସନ୍, ଦି ସେକ୍ରେଟାରୀ ସୁଡ୍ ଇମ୍ପ୍ଲିମେଣ୍ଟ, ବଟ୍ ରିଭର୍ସ ଇଜ୍ ହ୍ୟାପନିଂ ହିୟର୍ ଆଣ୍ଡ ଇଟ୍ ଇଜ୍ ଏ ଗ୍ରେଟ୍ କର୍ସ ଟୁ ଦି ଡେମୋକ୍ରାସି ହେଡେଡ୍ ବାଇ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାଟାକୁ CM ତାଙ୍କର ଏକ୍ସପେରିମେଣ୍ଟ ମଡ଼େଲରେ ନେଇଛନ୍ତି। ହିଞ୍ଜିଲିରେ ଦାଦନ ସମସ୍ୟା ବଢ଼ୁଛି, ଲଙ୍ଗ ରୋଡ଼ରେ ସମସ୍ୟା ବଢ଼ୁଛି, ଏବେ ଶେରଗଡ଼ରେ ସୁନାଥରରେ ଗୋଷ୍ଠୀ କନ୍ଦଳ ହେଇକି ମରାମରି ହେଇଛନ୍ତି। ତା ପୂର୍ବରୁ 4 ମର୍ଡର ହେଇଛି ଏ ଯେଉଁ ପିତ୍ତଳ ଛକରେ, ଆଉ ହିଞ୍ଜିଲିରେ ତ କହିବାକୁ ନାହିଁ। ଏବେ ଦାଦନ ଆମର ଖରିଡ଼ାର ଗୋଟେ 5 ପିଲା ବିଶାଖାପାଟନା ହାଇଦ୍ରାବାଦରେ ସେ ଦାଦନ ସମସ୍ୟାରେ ପଡ଼ିକି ହଇରାଣ ହୋଇଛନ୍ତି, ଟ୍ରେନ୍ରେ ପଡ଼ିକି ବିଜୟଗଡ଼ା ଷ୍ଟେସନ୍ରେ ମରିଗଲେ। ଏ ଯେଉଁ ଭଳି ଆମର ଆଗରୁ ଦେଖୁଥିଲେ ପ୍ରାୟ ରିସେଣ୍ଟଲି କିଛି ଦିନ ଭିତରେ ବେଗୁନିଆପଡ଼ାର 5 ଯାଇଛନ୍ତି, ବେଗୁନିଆପଡ଼ାର ସେ ଯେଉଁ ଦୁବାଇରେ ବି ଯାଇଛି ଚିଫ୍ ମିନିଷ୍ଟର, କିନ୍ତୁ କ୍ଲେମ୍ କରୁଛନ୍ତି ଓଡ଼ିଶା ମଡ଼େଲ, ଓଡ଼ିଶା ଗଭର୍ଣ୍ଣାନ୍ସ, ଓଡ଼ିଶା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟ୍ ଗଞ୍ଜାମ ଯେ ଆଉ ତାଙ୍କ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା, କିନ୍ତୁ ଦାଦନମାନଙ୍କର ସମସ୍ୟା ଆଉ ଦାଦନ ପ୍ରତି ମାନ୍ୟବର ମାନେ ମାନେ ଦି ଗ୍ରେଟେଷ୍ଟ କରପ୍ସନ୍ ହ୍ୟାପିନିଂ ଇନ୍ ଓଡ଼ିଶା ଏଜ୍ ରିଗାର୍ଡ଼ିଂ ଦି ଡିଷ୍ଟ୍ରେସ୍ ଲେବର୍ସ। ତାପରେ ମୁଖ୍ୟମନ୍ତ୍ରୀଙ୍କର କିଛି ନିର୍ଦ୍ଦେଶ ନାହିଁ। ନେକ୍ସଟ ହେଲା ତାଙ୍କର ଯେଉଁ ରିଗାର୍ଡ଼ିଂ ଦିସ୍ ଏଗ୍ରିକଲଚର୍ ଉପରେ, ଫାର୍ମରମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ତ କିଛି ନାହିଁ, ଅନ୍ଏମ୍ପ୍ଲୟମେଣ୍ଟ ଉପରେ ତ ନାହିଁ। ସେ ଥାର୍ଡ଼ ହେଲା ବ୍ରହ୍ମପୁର ମେଡ଼ିକାଲ କଲେଜ, ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେଉଁ ଅବସ୍ଥା ହେଇଛି, ଗୋଟେ ଲୋକ କିଏ ବିଶ୍ୱାସ ନାହାନ୍ତି। ମୋତେ ଜଣେ ତାଙ୍କର ସିନିୟର ଜଣେ ମନ୍ତ୍ରୀ କହିଲେ ଯେ ତୁମର ତ କେଜୁଆଲରେ ପେସେଣ୍ଟ ବହୁତ ବଢ଼ିଗଲାଣି। କେଜୁଆଲରେ ପେସେଣ୍ଟ ବଢ଼ିବା କ'ଣ ପାରାମିଟର ଫିକ୍ସ କରେ, ଇଣ୍ଡେକ୍ସ କରେ ହେଲ୍ଥ ରିକଭରିର। ଏ ଯେଉଁ ଘଟଣା ତାଠୁ ଟାଟାର ଆମର ଯେଉଁ ହସ୍ପିଟାଲ କରିଥିଲେ ଗଞ୍ଜାମ ଜିଲ୍ଲାରେ 200 ବେଡ୍ର ହସ୍ପିଟାଲ ହେଲା, ଏ ପର୍ଯ୍ୟନ୍ତ ଅପରେସନ୍ ହେଇପାରିଲା ନାହିଁ, ଲୋକ ଉପକୃତ ହେଲା ନାହିଁ। ମୁଖ୍ୟମନ୍ତ୍ରୀ ନିରବ, ପାଟି ପିଟାଉ ନାହାନ୍ତି। ଆମର ଗଞ୍ଜାମରେ ଆମ ତମ୍ପୁ ଏୟାରପୋର୍ଟ କରିଦେଲେ, ଏହାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ କଲେ ଭଲ ହେଲା, ପୁରୀ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ସେଣ୍ଟର ପୁରୀ ହଉ, ଗଞ୍ଜାମ ତାଙ୍କ ଜିଲ୍ଲା, ସେ ତମ୍ପୁ ଏୟାରପୋର୍ଟ କିଏ ଲାଜ ଲାଗିବା କଥା ଚିଫ୍ ମିନିଷ୍ଟରଙ୍କୁ। ଦି ଡିଫରେନ୍ସ ବିଟୱିନ୍ ଦି ସେକ୍ରେଟାରୀ ଆଣ୍ଡ ଚିଫ୍ ମିନିଷ୍ଟର ହିୟର୍ ଇଜ୍ ଦ 5D ସେକ୍ରେଟାରୀ ଭର୍ସେସ୍ ଚିଫ୍ ମିନିଷ୍ଟର ଦା। ଚିଫ୍ ମିନିଷ୍ଟର ହିଞ୍ଜିଲି ରିପ୍ରେଜେଣ୍ଟ କରୁଛନ୍ତି। ଚିଫ୍ ମିନିଷ୍ଟରଙ୍କର ମୁଁ ପ୍ରୋଗ୍ରାମ ବହୁତ କରିଛି ହିଞ୍ଜିଲିରେ, ସେତେବେଳେ ଚିଫ୍ ମିନିଷ୍ଟର ଯେଉଁ କଲେଜ ଫଲେଜ ଯାଆନ୍ତି, କୌଣସି ଲୋକ ଡିମାଣ୍ଡ କରନ୍ତି କୌଣସି ପ୍ରୋଜେକ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟରେ, ତାଙ୍କ ପ୍ରୋଜେକ୍ଟ ସାଙ୍କ୍ସନ୍ ହେବା ପାଇଁ 1.5 ଲାଗିଯାଏ। ସେ ଚିଫ୍ ମିନିଷ୍ଟରଙ୍କର ହେଡ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ସେକ୍ରେଟାରୀ ଆସିକି ଗଲେ, 5D ସେକ୍ରେଟାରୀ ଆସିଲେ 24 ଭିତରେ ସାଙ୍କ୍ସନ୍ ହେଇଯାଉଛି। ଦିସ୍ ଇଜ୍ ଦ ଡିଫରେନ୍ସ। ଆଇନରୁ ଦେଖିଲେ ଜଣାଯାଏ ଯେ ଦିଲ୍ଲୀ ମଡ଼େଲ ଯେଉଁଟା ସୁପ୍ରିମକୋର୍ଟରେ କହିଛି ବର୍ତ୍ତମାନ ଯେ ମିନିଷ୍ଟର୍ସ ଆର୍ ସୁପ୍ରିମ, ବଟ୍ ରିଭର୍ସ ଇଜ୍ ହିୟର, ତାର ଦାୟୀ କ'ଣ 5D ସେକ୍ରେଟାରୀ ଦେବା? ଆଇ ୱିଲ୍ ହୋଲ୍ଡ ରେସ୍ପନ୍ସିବିଲିଟି ଦି ହେଡ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ ଇଜ୍ ନବୀନ ପଟ୍ଟନାୟକ, ନାଟ୍ 5D ସେକ୍ରେଟାରୀ। ଚିଫ୍ ସେକ୍ରେଟାରୀଙ୍କୁ ମୁଁ କହିବାକୁ ଚାହେଁ ଯେ ସିଏ ଚିଫ୍ ସେକ୍ରେଟାରୀ, ତାଙ୍କ ଅଣ୍ଡରରେ ସେକ୍ରେଟାରୀ ମାନେ କାମ କରନ୍ତି, ବଟ୍ ହାଉ ଦି ଚିଫ୍ 5D ସେକ୍ରେଟାରୀ ବାଇପାସିଂ ଦି ଚିଫ୍ ସେକ୍ରେଟାରୀ ଅଥରିଟି? ଲୋକଙ୍କ କାହା ଉପରେ ଭରସା ରଖିବେ? 2 SPs 1 କଲେକ୍ଟର ୱିଲ୍ ଫଲୋ ଦି 5D ସେକ୍ରେଟାରୀ? ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର ଆସନ୍ତି ତାଙ୍କ ପଛରେ ଯାଆନ୍ତିନି, ଗଭର୍ଣ୍ଣମେଣ୍ଟର ଜିଲ୍ଲାର ମିନିଷ୍ଟର ଷ୍ଟେଟ୍ର ମିନିଷ୍ଟର ତାଙ୍କ ପଛରେ ଯାଆନ୍ତିନି, ଲୋକଙ୍କର ଧାରଣା କ'ଣ ହେବ? ଗଣତନ୍ତ୍ର ଅଛି ଏଇଠି? ସୋ ମୋର ଅନୁରୋଧ ଯେ ଓଡ଼ିଶାରେ ଦିଲ୍ଲୀ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆଟଲିଷ୍ଟ ସେକ୍ରେଟାରୀ ମାନେ ଚେତନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ଡେସିସନ୍କୁ ମାନନ୍ତୁ, ଲୋକଙ୍କର ଅଧିକାର ଲୋକଙ୍କୁ ଦିଅନ୍ତୁ।
सेक्रेटरी मैंने डिसाइड करूँ ना लोक भाग्य नष्ट हो टाइम कहीं दवा चेंजेस तो दरकार अच्छी वी नीड ऑरेंज रेवल्यूशन ऑरेंज ऑरेंज रेवल्यूशन वी हैव सीन द ग्रीन रेवल्यूशंस वी हैव सीन व्हाइट रेवल्यूशंस वी हैव सीन ब्लू रेवल्यूशंस वी हैव सीन पिंक रेवल्यूशंस वी नीड ऑरेंज रेवल्यूशंस।